ଗୋଟିଏ ଭାତ ଚିପିବା ନା ମୁଠିଆ ମୁଠା ଭାତ ଚିପିକିରି ଭାତ ଗାଳିବା? ଆପଣ ଏସ୍ଆଇଟି କଥା ଶୁଣିଲେ ତ, ପରୀର ଘଟଣାରେ ଆପଣ ସ୍ପଷ୍ଟ ଭାବେ ନିର୍ଦ୍ଦେଶନା ହେଲେ ତ, ପିଉର କଥାରେ ଆପଣ ଦେଖିଲେ ତ କଣ ଯାଉଛି ତଦନ୍ତ, ଏବଂ ଏସ୍ଆଇଟି କିଭଳି ଭାବେ ସରୋଜ ସେଠୀକୁ ବିଭିନ୍ନ ମାତ୍ରାରେ ଲୋକଙ୍କ ପାଖରେ ଭୁଆଁ ବୁଲେଇଲା ସେ କଥା ଆପଣ ଦେଖୁଛନ୍ତି ତ, ଏଣୁ ଏଥିରୁ ଜଣାପଡ଼ିଯାଉନି କି କୋଉଠି ନା କୋଉଠି ଗୋଟେ ରାଜନୈତିକ ଚାପ ରହୁଛି ବୋଲି। ପ୍ରତି ଘଟଣାର ପଛକୁ ଯେତେବେଳେ କି ଆପଣ ଯୋଉ ପ୍ରଶ୍ନ ପ୍ରଶ୍ନାବଳୀ ତିଆରି କରି ଖବର ପରିବେଷଣ କରୁଛନ୍ତି, ସେଇଭଳି ପ୍ରଶ୍ନାବଳୀ ତିଆରି କରି ଯଦି ତାର ମୂଳ କ୍ଷୟକୁ ଯିବେ, ନିଶ୍ଚିତ ଭାବେ ତା ପଛରେ କୌଣସି ନା କୌଣସି ଏକ ରାଜନୈତିକ କଥା ରହିବାଟା ହିଁ ରହିବ। ତା ଦ୍ୱାରା ବର୍ତ୍ତମାନ ରାଜ୍ୟରେ କଣ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ପ୍ରତିନିଧି ଚଲାଉଛନ୍ତି କି? ରାଜ୍ୟରେ ଦୁଇଟି କଥା ଚାଲିଛି, ଗୋଟେ ହେଲା ଆଇପିଏସ୍ ଶାସନ, ଆଉ ଗୋଟେ ହେଲା ଆଇଏଏସ୍ ଶାସନ। ଏଣୁ ଯୋଉ କତିପୟ ଆଇଏଏସ୍ ବା ଆଇଏଏସ୍ ଆଇପିଏସ୍ ଶାସନ କରୁଛନ୍ତି, ସେଇ ଆଇପିଏସ୍ ମାନଙ୍କ ମାନସିକତା ଅନୁସାରେ କାମ ଚାଲିଛି। ଏଣୁ କିଭଳି ଭାବେ ଆପଣ କହିବେନି ଯେ ରାଜନୀତି ହଉନି? ଆଉ ସବୁ ତ ରାଜନୀତି ବର୍ତ୍ତମାନ ଏଠି ଚାଲିଛି, ପୋଲିସ ଆପଣ କୋଉଠି ହେଇନି କହୁନାହାନ୍ତି? ଆଜି ଯୋଉ କାଲି ଯୋଉ ପିପିଲିର ଘଟଣା ଘଟିଲା, ସେ ପିପିଲି ବ୍ରହ୍ମଗିରି କ୍ଷେତ୍ରରେ ଏଇ ଅର୍ଗସର ସାମ୍ବାଦିକକୁ କିଭଳି ଭାବେ ରାଜନୀତିକ ଆକ୍ରୋଶ ରଖି ଆକ୍ରମଣ ହେଇଛି, ପୋଲିସ ସେଠି କଣ କାର୍ଯ୍ୟାନୁଷ୍ଠାନ ନେଇଥିଲା ଆପଣ ଦେଖୁନାହାନ୍ତି? ଏଣୁ ପ୍ରତି ଘଟଣାରେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ରାଜନୈତିକ ପ୍ରଚ୍ଛଦ ପଟ ରହୁଥିବା ଯୋଗୁଁ ଏଇ ଘଟଣା ଘଟିପାରୁନାହିଁ, କିନ୍ତୁ ପୋଲିସ ଏ ସବୁ ଜାଗାରୁ ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରିବା କଥା। ଆଉ ଆଜି ମାନେ ବିଗତ ଦିନ ଦେଖନ୍ତୁ, ଅଞ୍ଜନା ମିଶ୍ର କେସ୍ରେ ଯେତେବେଳେ ସେ ସରକାର ପରିବର୍ତ୍ତନ ହେଲା, ଏ ସରକାର ଆସିଲା, ଲୋକଙ୍କର ଆସ୍ଥା ବିଶ୍ୱାସ ଥିଲା ଯେ ତୁରନ୍ତ ବିମନ ବିଶ୍ୱାଳ ଧରା ପଡିବ, କିନ୍ତୁ ବିମନ ବିଶ୍ୱାଳକୁ ଧରିବା ପାଇଁ 22 ବର୍ଷ ଲାଗିଗଲା। ସେଠୁ ହିଁ ରାଜ୍ୟ ସରକାରଙ୍କ ଟାଣପଣ ଲୋକମାନେ ବି ଜାଣିସାରିଲେଣି ଯେ କିଭଳି ଭାବେ ରାଜ୍ୟ ସରକାର ଅପରାଧ ନିୟନ୍ତ୍ରଣ ଏବଂ ଅପରାଧ ବୁଝିବାରେ ସକ୍ଷମ ରହିବେ, ସେଥିରୁ ସ୍ପଷ୍ଟ ଭାବେ ବାରି ହେଇପଡୁଛି। ଏଣୁ ଏଇସବୁ କିଛି କଥାକୁ ଅପରାଧୀମାନେ ମଧ୍ୟ ବିଶ୍ଳେଷଣ କରନ୍ତି, ଯେହେତୁ ସେମାନେ ଅପରାଧ କରୁଛନ୍ତି,